ମୁଁ ଭଲ ଭାବରେ ଜାଣିଛି ଏ କାମ ଲଡ଼ୁ ହିଁ କରିଛି, ତା ଦ୍ୱାରା ଏସବୁ ସମ୍ଭବ। ଲଡ଼ୁ, ତୁ ଏ କାମ କରୁଛୁ ନା? ରେ ହାପ୍ ଟିକେଟ୍, ଏଟା ସବୁ ତୁ କରୁଛୁ ନା? ମୁଁ କିଛି କରିନି ବାପା, ଏସବୁ ବିଷ୍ଣୁ ଭଗବାନ ନିଶ୍ଚୟ କରିଥିବେ। ଏ କରୁଛୁ କି ନାହିଁ କହୁନୁ? ହଁ ମୁଁ ହିଁ କରିଛି। ମୁଁ ଜାଣିଛି ପରା, ସବୁ ମୋ ପୁଅ ହିଁ କରିଥିବ, ଏବେ ମାର୍କେଟ ଯିବାର ଟେନସନ ହିଁ ନାହିଁ। ବାଲ ଗଣେଶ, ତମର ଯେମିତି ଲଡ଼ୁଖିଆ କମ୍ପଲସରି, ମୋର ସେମିତି ଲହୁଣୀଖିଆ କମ୍ପଲସରି। ବୟସ ଏତେ ହେଲାଣି ଲହୁଣୀ ଛାଡ଼ିନାହାନ୍ତି। ପୁରୁଣା ଦୋଷଟା କଣ୍ଟିନ୍ୟୁ କରୁଛି।